ଗର୍ତ୍ତରୁ ବାହାରିଛି ଚେସ୍ ବୋର୍ଡ, ବୋର୍ଡ ଉପରେ ରହିଛି ଚେସ୍ ଗୋଟି। ଆପଣ ଦେଖୁଥିବା ଏହି ଚିତ୍ରରୁ ଲାଗୁଛି ସତେ ଯେମିତି ଏକ ଗର୍ତ୍ତରୁ ସୃଷ୍ଟି ହୋଇଛି ଚେସ୍ ବୋର୍ଡ, ହେଲେ ଆପଣଙ୍କ ଆଖି ଆପଣଙ୍କୁ ଧୋକା ଦେଉଛି। ନା ଏଠି ଅଛି କୌଣସି ଗର୍ତ୍ତ, ନା ରହିଛି ଗୋଟି, ଏହା ଏକ 3D ପେଣ୍ଟିଂ। ଏମ୍କେସିଜି ମେଡିକାଲ କଲେଜରେ ଆୟୋଜିତ ଆର୍ଟ ଫେଷ୍ଟରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ଅପରେସନ କରୁଥିବା ହାତରେ ଡାକ୍ତର ଛାତ୍ରଛାତ୍ରୀ ତିଆରି କରିଛନ୍ତି 3D ପେଣ୍ଟିଂ। ଇଏ ହେଉଛି ସିଡ଼ିରେ ଗୁରୁଣି ଗୁରୁଣି ଯାଉଥିବା ଏକ ଶିଶୁର 3D ଚିତ୍ର। ଦେଖିଲେ ଲାଗୁଛି ଛୋଟ ପିଲାଟି ସିଡ଼ିରେ ଚଢ଼ିବାକୁ ଚେଷ୍ଟା କରୁଛି। ସେହିଭଳି ଏହି ବିଲେଇକୁ ଦେଖିଲେ ଲାଗୁଛି ବିଲେଇଟି କାନ୍ଥ ବାହାରକୁ ଆସିବାକୁ ଚେଷ୍ଟା କରୁଛି। ଏମ୍କେସିଜି ମେଡିକାଲ କଲେଜ ଏକାଡେମିକ ସୋସାଇଟି ପକ୍ଷରୁ କଲେଜର MBBS ଛାତ୍ରଛାତ୍ରୀମାନଙ୍କୁ ନେଇ ଅନୁଷ୍ଠିତ ହୋଇଛି ଏହି 3D ଫେଷ୍ଟ। ବିଲେଇଟେ ଲାଗୁଛି କି ୱାଲ୍ରୁ ବାହାରି ଆସୁଛି, ସେଇଠି ଗୋଟେ ଗଡ଼ାରେ ପଶିଯାଉଛି ଆମେ, ଆଉ ସେପଟେ ଗୋଟେ ଡ୍ରାଗନ୍ ବାହାରୁଛି। ଆମର ଥିମ୍ ହେଲା 3D ଆର୍ଟ, ଦୋ ଆମେ ଡକ୍ଟର୍ସ ହେଲେ ବି ଆମର ଆମେ ଦେଖିବାକୁ ଚାହୁଁଛୁ କି ଆମର କ୍ରିଏଟିଭିଟିରେ କିଛି କମି ନାହିଁ, ଆମେ ବି ସେତିକି ଆଉ ଆରମାନଙ୍କଠୁ ବି ବେଶୀ କ୍ରିଏଟିଭ୍ ଅଛୁ। ଆରାଉଣ୍ଡ 200-250 ପିଲା ତାଙ୍କର ଆର୍ଟ କଣ୍ଟ୍ରିବ୍ୟୁଟ୍ କରିଛନ୍ତି ଏ ଆର୍ଟ ଗ୍ୟାଲେରୀ ଲାଗି। ଲେବର୍ ପେନ୍ ବି ଦେଖା ହେଇଛି ଗୋଟେ ଜାଗାରେ, ଆଉ ସ୍ପିରିଚୁଆଲ୍ ଜିନିଷ ବି ଅଛି, ନେଚର୍ ଅଛି, ପୋର୍ଟ୍ରେ ଅଛି ବହୁତ ସାରା, ଆଉ ଏପଟେ ଆମର ଫଟୋ ଗ୍ୟାଲେରୀ ବି ହେଇଛି ଯେଉଁଟାକି ଆମେ ଲଦାଖର ଫ୍ଲେକ୍ସ ଲଗେଇକି ଫଟୋଜ୍ ବି ସୋ କରୁ। ହଁ, ଆମେ ତ ଜେନେରାଲି ମିଶିକି 3D ଆର୍ଟଟା କରିଥିଲୁ, ଏ ଫ୍ଲୋର୍ଟା କରିଥିଲୁ। କେବଳ ଯେ 3D ଆର୍ଟ ନୁହେଁ, ପୋର୍ଟ୍ରେଟ୍ ସହ ବିଭିନ୍ନ ଥିମ୍ର ଆର୍ଟରେ ଭରି ରହିଛି ଏହି ଫେଷ୍ଟ। 200ରୁ ଅଧିକ ଛାତ୍ରଛାତ୍ରୀଙ୍କ ଫଟୋଗ୍ରାଫି ମଧ୍ୟ ଫେଷ୍ଟରେ ସ୍ଥାନ ପାଇଛି। ଆର୍ଟ ଫେଷ୍ଟକୁ କଲେଜ ଛାତ୍ରଛାତ୍ରୀ ଆସି ଦେଖିବା ସହ ଅଭିଭାବକ ବି ଫେଷ୍ଟର ମଜା ଉଠାଇଛନ୍ତି। ଡାକ୍ତରୀ ଛାତ୍ରଛାତ୍ରୀଙ୍କ ହାତରେ କଳାକୁ ଦେଖି ସମସ୍ତେ ବେଶ୍ ପ୍ରଶଂସା କରିଛନ୍ତି। ଆସିଲି ଯେଉଁ ପିଲାଙ୍କର ସୃଜନଶୀଳତା, ଯେଉଁ ଚିତ୍ର ସବୁ କରିଛନ୍ତି ଆର୍ଟ ପିସେସ୍, ରିଏଲି ଭେରି ଆମେଜିଂ, ଇଣ୍ଟରେଷ୍ଟିଂ ଆଣ୍ଡ ବ୍ରିଲିଏଣ୍ଟ। 3D ଆର୍ଟ ଯେଉଁଟା କରିଛନ୍ତି ପିଲାମାନେ, ଖୁବ୍ ସୁନ୍ଦର ହେଇଛି, ବହୁତ ଭଲ ହେଇଛି। ଆମେ ପାର୍ଟିସିପେଟ୍ କରିନୁ, ହେଲେ ବି ଦେଖିବାକୁ ଆସିଥିଲୁ ଆର୍ଟ ଗ୍ୟାଲେରୀ, ଆଉ ତା'ପରେ ଏଠିକାର ପେଣ୍ଟିଂସ ଆଉ ସବୁ ଯାହା ବି ଡେକୋରେସନ୍ସ ବହୁତ ସୁନ୍ଦର ହେଇଛି, ଥ୍ୟାଙ୍କସ୍ ଟୁ ଆମର ଭାଇ ଦିଦି ଯିଏ ବି ଆରେଞ୍ଜ କରିଛନ୍ତି। 3D ପେଣ୍ଟିଂ ଗୁଡ଼ାକ ବହୁତ ହିଁ ଭଲ ଲାଗୁଛି, ଆଉ ବହୁତ ନ୍ୟାଚୁରାଲ ବି ହେଇଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।